ଗଳ୍ପଟିର ଶୀର୍ଷକ ଫାଶରେ ଫସିଲା ପରେ ଜୟପୁର ଜୟନଗରଠୁ ଭାରି ଭଲ ଲାଗେ ବନ୍ଧୁଗାର ମାଉ ଜଙ୍ଗଲ। ଗଳ୍ପଟିର ପ୍ରଥମ ସବଟାଇଟଲ ଦୁଃଖୀ ହେବା ପାଇଁ ନିହାତି ଜରୁରୀ ନୁହଁ ଗୋଟାଏ ଫୁଲହୀନ ସୁନସାନ ବଗିଚା। ଜୟପୁର ସହର ଛାଡ଼ି 10 ବର୍ଷ ଉପରେ ହେବ ବିଶୁ ପାଣିଗ୍ରାହୀକୁ। କୋଷାଗୁମୁଡ଼ାରୁ 1982 ମସିହାରେ ଯେତେବେଳେ ଆସି ପାଦ ଦେଇଥିଲା ବିକ୍ରମ ଦେବ କଲେଜରେ, ବିଶୁ ପାଣିଗ୍ରାହୀ ସତେ ଯେମିତି ହଜି ଯାଇଥିଲା ଗୋଟାଏ ସ୍ୱପ୍ନର ଲମ୍ବା ଇଲାକାରେ। ଉତ୍କଳମଣି ଛାତ୍ରାବାସ, ତା ପାଖରେ ଲାଗିଥିବା ମୁଣ୍ଡିଆ ପାହାଡ଼, ରାତି ଅଧା ପାଠପଢ଼ା, ରାତି ଗୋଟାଏରେ ବସ୍ ଷ୍ଟାଣ୍ଡରେ ଚାହା ପିଆ ତାକୁ ନେଇ ପହଞ୍ଚାଇ ଦେଇଥିଲା ଗୋଟେ ଅଲଗା ଭୂଖଣ୍ଡରେ। ଆଦ୍ୟ ଯୌବନର ବଂଶୀସ୍ୱର ଆଉ କଦମ୍ବ ଗଛ ଏବଂ ଯମୁନା ନଈ ତାକୁ ବିଭୋର କରିଦେଇଥିଲା। କୋଷାଗୁମୁଡ଼ା ବସ୍ ଉପରୁ ଯେତେବେଳେ ତାର ନଜର ପଡ଼େ ଅଜଗର ଭଳି ସବୁଜ ପାହାଡ଼ ଛାତିରେ ଅଳସ ଭାଙ୍ଗୁଥିବା କୋଲା ପ୍ରକଳ୍ପର ଟନେଲମାନଙ୍କ ଉପରେ, ସେ ଭାବ ବିହୋଳ ହୋଇଯାଏ। ଶୋଇପଡ଼ନ୍ତା କି ଯାଇ ଲମ୍ବ ହୋଇ ସେଇ ଲୁହା ଟନେଲ ଉପରେ ଆବରି ନେଇଥିବା ନୀଳ ଆକାଶକୁ ଚାହିଁ ଚାହିଁ କାଟି ଦିଅନ୍ତା ମୁହୂର୍ତ୍ତ, ମସିହା ଆଉ ଶତାବ୍ଦୀର ଅସଂଖ୍ୟ ଆୟୁଷ। ଏବେ ମୁମ୍ବାଇରେ ବିଶୁ ପାଣିଗ୍ରାହୀ ସବୁଜ ଗଛ ଓ ଘାସର ସହରରୁ ସିଧା ଯାଇ ପହଞ୍ଚିଥିଲା ଗୋଟାଏ କଂକ୍ରିଟର ବଣରେ। ବିକ୍ରମ ଦେବ କଲେଜରୁ MS ସାରିବା ସାଥେ ସାଥେ ଚାକିରି ପାଇଯାଇଥିଲା ବିଶୁ ପାଣିଗ୍ରାହୀ। କଲେଜ ଜୀବନର ସ୍ପେଶାଲିଷ୍ଟ ବିନ୍ଦାସ ଜୀବନରୁ ଯାଇ ଛନ୍ଦି ହୋଇଯାଇଥିଲା ଗୋଟାଏ ବୁଢ଼ିଆଣୀ ଜାଲରେ। ଚାକିରିର ନିୟମ କାନୁନ ଆଉ ସହରର ନିଷ୍ଠୁରପଣ ତାକୁ ଅନେକ ସମୟରେ ଅସ୍ତବ୍ୟସ୍ତ କରିଦିଏ। ଛଟପଟ ହୁଏ, ଖସି ଚାଲିଯିବ କି ଏଠୁ। କିନ୍ତୁ ଜୀବନର ନିଚ୍ଛକ ବାସ୍ତବତା ପାଖେ କେତେ ଅସହାୟ ହୋଇଯାଆନ୍ତି ମଣିଷର ସ୍ୱପ୍ନ ଓ ଭାବପ୍ରବଣତା ସବୁ। କେତେ ଅଲୋଡ଼ା ହୋଇଯାଆନ୍ତି ଜୀବନର ଜହ୍ନରାତି ଆଉ ଗୋଲାପ ଫୁଲର ବାସ୍ନାମାନେ। ଖାଁ ଖାଁ ଖରାବେଳ ଆଉ ତାରାଖୁନ୍ଦା ରାତି, ଓଃ କେତେ ଶସ୍ତା ହୋଇଯାଆନ୍ତି ପେଟ ଓ ପରିବାର ପାଖେ। ସବୁଗୁଡ଼ାକୁ ସାଇନାଇଡ୍ ଦେଇ ଶୁଆଇ ଦେବାକୁ ହୁଏ ଗୋଟାଏ ଲମ୍ବା ନିଦ୍ରାରେ। କିନ୍ତୁ ବିଶୁ ପାଣିଗ୍ରାହୀ ଯେବେ ଟୋପାଏ ସମୟ ପାଏ, ଯେବେ ଆସିବାକୁ ମଉକା ମିଳେ, ଚାଲି ଆସେ ତାର ସ୍ୱପ୍ନର ସହରକୁ, ତା ଆଦ୍ୟ ଯୌବନର ସ୍ମୃତିମାନଙ୍କ ପାଖକୁ, ଜୟପୁରକୁ। ଗାଁକୁ ଆସିଲେ ମାଡ଼ି ଆସେ ସେ ଜୟପୁର। ଜୟପୁର ଯଦିଓ ତାର କଲେଜ ଜୀବନର ପ୍ରାୟ ସବୁ ସାଥୀ ଆଜି ଫେରାର, ତେବେ ଜଣେ ଅଟକି ରହିଛି। ସେ ତାର ଅତି ଆପଣାର ହେମନ୍ତ ଘୋଷାଲ। କୋଲାପ ଜଳଭଣ୍ଡାର ଟନେଲ, ଜୟପୁର ଘାଟି, ଜୟପୁର ବ୍ଲକ ପାଖ ମୁଣ୍ଡିଆ ପାହାଡ଼, ବିଦ୍ୟାଧର ଟକିଜ, ଗୁଜରାଟୀ ହୋଟେଲ, ବିକ୍ରମ ଦେବ କଲେଜର ଖେଳ ପଡ଼ିଆ ଭଳି ଜୟପୁରକୁ ପର କରିପାରିନି ହେମନ୍ତ ଘୋଷାଲ। ସ୍ତ୍ରୀ, ଛୁଆ, ସଂସାର, ବାପା ମା, ପୋଷା ବିଲେଇ ସହ ଏଠି ଏମିତି ଅଟକି ଯିବ ସେ ସ୍ୱପ୍ନେ ସୁଦ୍ଧା ଭାବିନଥିଲା। କୋଟପାଡ଼ରେ ବାପା ତାର ଚାକିରି କଲାବେଳେ ସେ ଆସି ତାର ହଷ୍ଟେଲ କୋଠରୀର ସାଥୀ ହୋଇଥିଲା। ବାପା ତାର ସୁଦୂର କଟକ ଜିଲ୍ଲାରୁ ଆସିଥିଲେ, କିନ୍ତୁ ଆଉ ଫେରି ପାରିଲେନି ସେଠିକି। ଅବସର ପରେ ରହିଗଲେ ସେଠି। ହେମନ୍ତ ଘୋଷାଲ ବି ବିକ୍ରମଦେବ କଲେଜର ହଷ୍ଟେଲ କୋଠରୀରେ ବର୍ଷ ଚାରିଟା ପାଇଁ ଆସି ଆଉ ଖସି ପାରିନଥିଲା ଜୟପୁରରୁ। କେତେ କେତେ ମହଣର, କେତେ କେତେ ଅସଂଖ୍ୟାର ସ୍ୱପ୍ନ ସତେ ସେ ପଟା ଖଟ ଉପରେ, ହାତ ସିଲେଇ କନ୍ଥା ଉପରେ ବିନା ଚାଦର ପକାଇ ଶୋଇ ରହି ଦେଖିନଥିଲା ସତେ। ତାକୁ ସେ ସହର ଗୋଟାଏ ଅଣନିଶ୍ୱାସର ଗ୍ୟାସ ଚାମ୍ବର ଭଳି ଲାଗୁଥିଲା। ବିଶୁ ପାଣିଗ୍ରାହୀ ଯେତେବେଳେ କହୁଥିଲା ଗାଁ ଛାଡ଼ି ଯଦି କେବେ ସହରରେ ରୁହେ, ତେବେ ରହିବ ଏଇ ପାହାଡ଼ ପର୍ବତକର ଜୟପୁରରେ, ହେମନ୍ତ ଘୋଷାଲ ନାକ ଟେକୁଥିଲା। ମଣିଷ ନୁହନ୍ତି ଏଠି, ପ୍ରଶ୍ନ କରୁଥିଲା ବାରମ୍ବାର। ମଣିଷ ରୁହନ୍ତି ଏଠି, ପ୍ରଶ୍ନ କରୁଥିଲା ବାରମ୍ବାର। ଓଃ, ସମୟ ଭଳି ଆତତାୟୀ ଅଛି କି ଏ ଦୁନିଆରେ? ଆଉ ପଙ୍ଗୁ ଅଥର୍ବ କରିଦେଲା କି ସେ ଆଉ ହେମନ୍ତ ଘୋଷାଲକୁ? ପଡ଼ିଗଲା ସବୁ ଧୁ ଧୁ ଅଳସୀ ଫୁଲର କ୍ଷେତ। ଡିନାମାଇଟ୍ରେ ଚୋରମାର ହୋଇଗଲା ଆକାଶକୁ ଚୁମୁଥିବା ପର୍ବତ। ଶୁଖିଗଲା ଅଙ୍କାମଙ୍କା ଅଳସୀ ଝରଣାର ଶୀତଳ ଜଳ। ହେମନ୍ତ ଘୋଷାଲ ଓଡ଼ିଆ ଫିଲ୍ମରେ ଗୀତ ଗାଇବା, ଭୁବନେଶ୍ୱରରେ ସାହିତ୍ୟ ଚର୍ଚ୍ଚା କରିବା, କଟକ ସହରରେ ଘର କରିବା, ଅପହଞ୍ଚ ଦୂର ଦୂର ପାହାନ୍ତି ତାରାର ରୂପ ନେଲା। BA ପାସ୍ ହେଲା, କଲେଜରେ ଗୀତ ଗାଇବା, କଲେଜ ମ୍ୟାଗାଜିନ୍ ପାଇଁ କବିତା ଲେଖିବାରେ ହିଁ ସେ ସବୁର ଡୋରି ବନ୍ଧା ହେଲା। ଟାଇପ୍ ଶିଖିଲା, ଓଡ଼ିଶା ସରକାରଙ୍କ ଅଧୀନରେ କ୍ଲିନିକଟିଏ ହେଲା, ଜୟନଗରରେ ଘରଟିଏ କଲା, ଜୀବନ ଆଗେଇ ନେଲା। ଆଶ୍ଚର୍ଯ୍ୟ ହୁଏ ବିଶୁ ପାଣିଗ୍ରାହୀ। ଏତେ ଏତେ ସ୍ୱପ୍ନମାନଙ୍କ ବେକରେ ଦୌଡ଼ି ଦେଲା ପରେ କେହି କେବେ ଫୁଲ ଆଉ ଜ୍ୟୋତ୍ସ୍ନାଭରା ଜୀବନ ଜୀଇଁପାରେ ସତେ? କିନ୍ତୁ ହେମନ୍ତ ଘୋଷାଲ ଜୀଇଁଥିଲା ସେ ଜୀବନ। ସମସ୍ତ ସ୍ୱପ୍ନ ତାର କୋଲାପ ଜଳଭଣ୍ଡାରରେ ବୁଡ଼ି ମରିଗଲା ପରେ ସେ ଦେଖିଥିଲା ଆଉ ପୁଞ୍ଜାଏ ସ୍ୱପ୍ନ ଓ ସାଉଁଟିଥିଲା ବି। ସତେ ଯେମିତି ପରୋକ୍ଷରେ କହୁଥିଲା, ବନ୍ଧୁ, ଏଠି ବଞ୍ଚିବାକୁ ହେଲେ ସ୍ୱପ୍ନ ତୁମକୁ ସାଉଁଟିବାକୁ ହେବ। ସେ ସ୍ୱପ୍ନମାନଙ୍କ ଭିତରେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ଓଜନର ଫରକ ଥାଇପାରେ, କିନ୍ତୁ ସ୍ୱପ୍ନ ଦରକାର ହିଁ ଦରକାର ଜୀବନ ଜୀଇଁବା ପାଇଁ। ବିଶୁ ପାଣିଗ୍ରାହୀ ଭାବୁଥିଲା, ଯେଉଁ ସହର ଦଣ୍ଡେ ରହିବାକୁ ଚାହୁଁନଥିଲା ହେମନ୍ତ ଘୋଷାଲ, ସେଠି ପରିସ୍ଥିତି ତାକୁ ବାଧ୍ୟ କଲା ରହିବାକୁ, ଯେତେବେଳେ ସେ ନିଶ୍ଚିତ ପାଗଳ ହୋଇଯିବ। କିନ୍ତୁ ଆଶ୍ଚର୍ଯ୍ୟ, ହେମନ୍ତ ଘୋଷାଲ ଜୟପୁର ଆସି ଖାଲି ରହିନଥିଲା, ରହିବାକୁ ପ୍ରାଣପଣେ ଚେଷ୍ଟା ଚଳାଇଥିଲା। କୋଟପାଡ଼ ଜୟପୁରର ଜଗାବାଳିଆ ବସ୍ରେ ବୋରିଗୁମାର ରୋଜ ଆସି ଉମୁରିରେ ଶିକ୍ଷୟିତ୍ରୀ ଥିବା ମାନୁ ଦାସକୁ ଫେରିଲା ବେଳେ ପ୍ରାୟ ଭେଟଘାଟ ହୋଇ ହେମନ୍ତ ଘୋଷାଲ ପ୍ରେମ କରିଥିଲା। ଶେଷକୁ ତାକୁ ନିଜ ଜୀବନ ସାଥୀ କରି
कलेक्टर को धराधरी कर जयपुर नहीं आसला निजे भी बैपारीगुड़ा ट्रांसफर हो जयपुर आसी जमी जाइथिला सेठू आसवाक आउ ना धरी नथिला विशु पाड़ी जो जाए लक्ष्य कर हेमंत घोषाल आग भाई भावप्रवणर मनीष रही नाला गोटे पक्का संसार जीवन बंचा से भल भल पाई बसी जितेबाला विशु पाड़ी ता घर को जाए ताकू हस खुशी पाए खुश मिजाज था हेमंत घोषाल ताकू देखी विशु पाड़ी भी खुशी हो जाए जहाँ बंचार एक सरल लीलावतीर सूत्र पाई जाइए हेमंत घोषाल तेणु से दिन ता घरे पहुँची विशु पाड़ी देखला सब बेले हस हस खुश मिजाज रोते हेमंत घोषाल आज जपरी क्रोधर परशुराम बनी जाइए से भाभी पारि नथिला एपरी केमती है ये कौन होगला हेमंत घोषाल को विशु बास एति पचारिदेला कौन मन भल ना कि हेमंत आज मुहटा सुखी जाइए तोर भल केमी हे भाई जो लांचकर अफिसर जुटिले आम जिले में कौन कहबू कह तांको आउ पारि हेबनी 2 वर्ष है तो भाउजर बदली चेष्टा चलैछि हेले हेउछि केउठु सला किछि ना किछि पुरी के पुरी रखी दौरान कहीं भाउज भी क्यों दूर गाँ स्कूल अच्छा कि अरे नाई मो ये टाउन भितर नुआ साई यूपी स्कूल अच्छी ए घर ठार 1.5-2 किलोमीटर दूर एमती जगार अच्छी ना चलिकी जापी ना से स्कूटी चल शिखी सका उठी समस्त काम कला बेलू भारी हैरान पिला सका स्कूल तांको प्रस्तुत कर तांको जलखिया तैयारी कर सबुदिन मत छाड़ा पड़ुची आउ जा आने पड़ुची यही आम जयनगर ही घर को लगी स्कूल रे पोस्ट खाली अच्छी 2 वर्ष चेष्टा करुँची हेले से डीआई शुणुची केउठी यही साई स्कूलटार हेले अनेक सुविधा बनता मोर कष्ट जानता विशु पाड़ी भावुची कौन सब कौच हेमंत से जो सहर रुए ता ऑफिस ता घर 45 किलोमीटर 2टा लोकल ट्रेन बदली जाए से झील तार जाए स्कूल 17 किलोमीटर दूर को स्त्री गोटे प्राइवेट इंग्राजी माध्यम स्कूल पढ़ाऊँगी से जाए टाउन बस से प्राय 18.5 किलोमीटर स्वामी स्त्री दुई को सका 4:30 उठा पड़े रोज अवश्य ये सब किसी न कही से हेमंत को कहला 2 किलोमीटर दूरता ये तो व्यस्त हो कहीं तू कौन कौच विशु व्यस्त हेबिनी अरे भाई जितेबाला यही मो साई स्कूल पोस्ट खाली अच्छी से 2 किलोमीटर दूर को जीव कहीं से मनीष टी आराम से शोई पारुनी सबुदिन सका 6:30 उठा पड़ुची आज जाइली जे से डीआई ऑफिस जोर पाटितुंड है ए वर्ष जब डीआई बदली न करे सफा सफा शुणे आसी मो असल रूप देख से सहीबार गोटे सीमा अच्छी से डीआई को विजिलेंस धरईदेवी ट्रांसफर पोस्टिंग जो लक्ष लाख टंका लांच खाऊँ छाड़बी मो हेमंत घोषाल को चिन्हनी से जेतिकी भद्र सेतिकी अभद्र जेतिकी शांत सेतिकी उग्र कौन भावी कि से रागरे जड़ूला हेमंत घोषाल चुप रहीबार ना धरू ना विशु को कथा गुड़ाक अजब लगी से कही एमती कौन कहूँ हेमंत तोते जो सुविधा मिली केत जन को सही सुविधा मिले स्वामी स्त्री दुए गोटाए छात तले रही चाकरी करुपुणी निज घरे रही तू जाणु अनेक स्वामी स्त्री वर्ष वर्ष धरी सुजोग पाते गोटाए जगार रही चाकरी करने स्वामी गोटाए जगार तो स्त्री ताठू अनेक दूर में हंत सत जीवन बिताती कारण चाकरी तो छाड़ी हेनी तो कथा मु मानुची विशु हेले जितेबाला सुविधा अच्छी ताको हाथ नबार असुविधा केउठी सुविधा नुह सांग लोभ कथा कहूँ मनीषर लोभर सीमा न थाए तापर तोते एत सुविधा मिलला पर भी तू जो प्रकार अस्थिर हो उठुचु दुखी हो जाऊँ मत भारी आश्चर्य लगुच एमती लगुच काली जदि भी ए जयनगर स्कूल को भाउजर बदली हो जाए तोर आउ गोटे अभियोग मुंड टेक से तू एमती भी कहींपारू ए सबुदिन स्कूल जावाक पड़ुଛି कहीं दूर पहाड़ पर्वत स्कूल मान को शिक्षक मैंने मास मास धरी जाऊना तेज आम कहीं जीवु एत कही विशु पाड़ी नीरव रहा तो जहाँ बा जुक्ति बाढ़ विशु ए वर्ष जदि ये स्कूल को बदली न हुए मु मोर असली रूप देखईदेवी से डीआई को हेमंत घोषाल कही गल्पटी द्वितीय सबटाइटल केउठू साउंटे खुशी मनीष पिचु ड्रम रु कि अलसी क्षेत्र ओ जानिबा भारी मुस्किल हो से दिन निज भौणी बाहागर निमंत्रण कार्ड नहीं विशु पाणी जाई पहुँची हेमंत घोषाल घरे शेष थर जो आसीला ता आगुरी से दिन हेमंत घोषाल खाली फँ होता भाउजर बदली पाए किंतु एबे पहुँची देखे जे स्वामी स्त्री दुए सुटकेस सजड़ा सजड़ी व्यस्त मन मन भाविला बोधे भाउजर जयनगर घर पाक स्कूल को बदली हो जाए तेणु सपरिवार खुशी कुआड़े बुली बाहरी प्रकृत कारण जानापी पचारिदेला कौन कुआड़े बाहर को बुली बाहर कि ना भाई आजिकल राज्य सरकार कर्मचारी बाहर को बुली जावा एक स्वप्न होगला दरमा तो जहाँ देखुचु से पेट पाटना खर्च तुलाइबा बेलू आंठे पड़ुची मनीष आ बुली कुआड़े जाइब आगुरी अंतत सरकार एलटीसी देउथिला अति कम गाड़ी खर्चटा मिल जाउथिला जे लोके हिम्मत करुथिले बाहर को जीवाको किंतु सेटा जो
ଦିନଠୁ ସରକାର ବନ୍ଦ କରିଦେଲେଣି ଆଉ ବାହାରକୁ ବୁଲିଯିବାର ପ୍ରଶ୍ନ ହିଁ ଉଠୁନି ଭାଇ। ଆଉ ଏ ସଜବାଜ କ'ଣ ପାଇଁ? ବିଶୁ ହେମନ୍ତର ଜବାବ ଶୁଣି ପଚାରିଥିଲା। ହସି ହସି ହେମନ୍ତ ଘୋଷାଲ କହିଥିଲା, ଆରେ ତୋ ଭାଉଜର ବଦଳି ଯାଇଛି, କାଲି ଜଏନିଂ ତାରିଖ, ତେଣୁ ନୂଆ ଜାଗାକୁ ଯିବାକୁ ପ୍ରସ୍ତୁତ ଚଳେଇଛୁ। ବିଶୁ ପାଣିଗ୍ରାହୀ ହେମନ୍ତର ହସି ହସି ଜବାବ ଦେବାର ଆଶ୍ଚର୍ଯ୍ୟ ହୋଇଯାଉଥିଲା। ସୁଟକେସ୍ ସଜାଡ଼ୁଛି ମାନେ ନିଶ୍ଚିତ କୌଣସି ଦୂର ଜାଗାକୁ ହେଇଛି ବଦଳି ଭାଉଜର। ଯିଏ 1.5 କିଲୋମିଟର ଦୂରତା ପାଇଁ ରାଗରେ ଲାଲ ହେଇଯାଉଥିଲା, ଏବେ ସେ ଏତେ ଖୁସି। ତଥାପି ସତଟା କ'ଣ ଜାଣିବା ପାଇଁ ସେ ପଚାରିଥିଲା, ଭାଉଜର କେଉଁଠିକି ବଦଳି ହେଲା କି? ଆରେ ବନ୍ଧୁଗାଁ ବ୍ଲକର ଗୋଟାଏ ବିଦ୍ୟାଳୟକୁ, ସେଇଟା ପୁଣି ଆନ୍ଧ୍ରା ସୀମାକୁ ଲାଗି ଅଗନାଗନି ଜଙ୍ଗଲ ଭିତରେ। ବିଶୁ ପାଣିଗ୍ରାହୀ ଆଶ୍ଚର୍ଯ୍ୟ ଦ୍ୱିଗୁଣିତ ହେଲା। ସେ କ'ଣ ଶୁଣୁଛି? ଯାହାଠୁ ଶୁଣୁଛି ତା ଠିକ୍ ତ? ଯେଉଁ ଲୋକ 1.5 କିଲୋମିଟର ଦୂରତା ପାଇଁ ସାରା ପୃଥିବୀକୁ ହୁଲସ୍ଥୁଲ କରିଦେଉଥିଲା, ସେ ଆଜି ଖୁସିରେ ବାହାରିଛି 100-150 କିଲୋମିଟର ଦୂରକୁ। କିଛି ସମୟ ରହି ସେ କହିଥିଲା, ଏଠୁ 100-150 କିଲୋମିଟର ଦୂର ଏକ ନକ୍ସଲ ଉପଦ୍ରୁତ ଅଞ୍ଚଳକୁ ଭାଉଜଙ୍କ ବଦଳି ହେଇଛି। ତୁ ତାକୁ କ୍ୟାନସଲ୍ କରିବା କଥା ଅଥଚ ଖୁସିରେ ବାହାରିଛୁ। କ'ଣ ଭାଉଜଙ୍କ ଉପରେ କେଉଁ ଯୁଗର ଦାଉ ସାଧୁଛୁ କିରେ? ଦାଉ କାହିଁ ସାଧିବି ଭାଇ? ଆଉ ତୁ କହୁଛୁ ଖୁସିରେ ବାହାରୁଛି, ଖୁସିରେ ବାହାରିବିନି? ତୋ ଭାଉଜ ବଞ୍ଚିଗଲା, ବୁଝିଲୁ? ମଧ୍ୟାହ୍ନ ଭୋଜନ ଚାଉଳ ହେରଫେରରେ ତୋ ଭାଉଜ ଧରା ପଡ଼ିଥିଲା। ଚାକିରି ଠିଆ ଚାଲିଯାଇଥାନ୍ତା। ବିଚରା ତା ଅଫିସର ଗୁଡ଼ାକ ଭଲ ଲୋକ ବୋଲି ଖସେଇ ଦେଲେ। ଦଣ୍ଡ ସ୍ୱରୂପ ମିଳିଲା ବଦଳି। କହିଲୁ ଖୁସିର କଥା ନୁହଁ? ହେମନ୍ତ ମୁରି ଖସି କହିଥିଲା। ଭାଉଜ ହାତରୁ ପାଣି ଗ୍ଲାସଟା ନଉ ସେଦିନର 1.5 କିଲୋମିଟର ଓ ଆଜିର 150 କିଲୋମିଟର ଭିତରେ ଥିବା ଫରକ ମାପିବାକୁ ଚେଷ୍ଟା କରୁଥିଲା ବିଶୁ ପାଣିଗ୍ରାହୀ।